ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ରାଜା ଚନ୍ଦ୍ରଭାନୁ ପ୍ରତିଦିନ ନଗର ବୁଲିବା ପାଇଁ ଯାଆନ୍ତି। ସେଠାରେ ସେ ଚନ୍ଦନ କାଠ ବ୍ୟବସାୟୀ ରତନାକୁ ଦେଖନ୍ତି। ରତନାକୁ ଦେଖି ରାଜା ଖୁସି ହୁଅନ୍ତି ଆଉ ରାଜାଙ୍କୁ ଦେଖି ରତନା ମଧ୍ୟ ଖୁସି ହୁଏ। ହଠାତ୍ ଦିନେ ରାଜାଙ୍କ ମନକୁ ଆସିଲା ଯେ ରତନାକୁ ମୁଁ ମୃତ୍ୟୁଦଣ୍ଡ ଦେବି, କାରଣ ଇଏ ମୋ ରାଜ୍ୟର ସମସ୍ତ ଚନ୍ଦନ ଗଛକୁ କାଟି ଦେଉଛି। ଏଇ କଥା ଭାବି ସେ ଯାଇ ରାଜନଅରରେ ପହଞ୍ଚିଲେ ଏବଂ ରାଜସଭା ଡାକିଲେ। ରାଜସଭାରେ ଏକଥା ଆଲୋଚନା କଲେ ଏବଂ ମନ୍ତ୍ରୀଙ୍କୁ ପଚାରିଲେ ଯେ ସବୁଦିନ ମୋର ଧାରଣା ସେ ରତନା ପ୍ରତି ଭଲ ଥିଲା, ହଠାତ୍ କାହିଁକି ମୋର ଧାରଣା ତା ପ୍ରତି ବଦଳିଗଲା? ମୋ ଭାବନା କାହିଁକି ପୁରା ବଦଳିଗଲା? ତା ପ୍ରତି କାହିଁକି ଏବେ ମୁଁ ଅତି କ୍ରୂର ହୋଇଗଲି? ସେତିକି ବେଳେ ମନ୍ତ୍ରୀ ଅଳ୍ପ ହସି କହିଲେ, ଆପଣଙ୍କର ଭାବନା ତା ପ୍ରତି ଯାହା, ତାଙ୍କ ଭାବନା ଆପଣଙ୍କ ପ୍ରତି ମଧ୍ୟ ସେଇଆ। ତାର କାରଣ ହଉଛି, ଆପଣ ଯାହା ଭାବୁଛନ୍ତି, ସେଇ କଥାଟା ସିଏ ମଧ୍ୟ ଭାବୁଛି। ରାଜା ଟିକେ ଅଳ୍ପ ହସି କହିଲେ, ମୁଁ ତା ମୃତ୍ୟୁ କଥା ଭାବୁଛି, ସେ କଣ ମୋ ମୃତ୍ୟୁ କଥା ଭାବୁଛି? ନା ଆଜ୍ଞା। ଏ କଥା ରାଜା କହିଲେ, ତୁମେ ମତେ ପ୍ରମାଣ କରିକି ଦେଖା। ସେଠି ମନ୍ତ୍ରୀ ବସିଲେ, କହିଲେ, କାହାକୁ ଜଣେ ଆପଣଙ୍କୁ ପଠାନ୍ତୁ, ଯିଏ ଯାଇ ସେଇ ଦୋକାନ ପାଖାପାଖି କିଛି ଦୋକାନୀକୁ ପଚାରି ବୁଝୁ ଯେ ରତନାର ମୁଣ୍ଡରେ କଣ ଚାଲିଛି। ଜଣେ ଲୋକ ଗଲା, ପାଖ ଦୋକାନୀ ପାଖରେ ପଚରା ପଚରି କଲା। ସବୁ କଥା ବୁଝିଲା ଯେ ରଚନା 4-5 ଦିନ ହେଲା ସମସ୍ତଙ୍କୁ କହି ବୁଲୁଛି ଯେ ଯଦି ରାଜା ମରିଯାଆନ୍ତେ, ମୋ ଚନ୍ଦନ କାଠ ସବୁ ବିକ୍ରି ହେଇଯାନ୍ତା, ମୁଁ ବହୁତ ଧନୀ ହେଇଯାଆନ୍ତି। ଏଇ କଥା ତା ମନରେ ବି ଚାଲିଛି। ଏଇ କଥାଟି ଆସି ସେ ଲୋକଟି ରାଜଦରବାରରେ କହିଲା। ରାଜା କହିଲେ, ସତେ ତ, ମୋ ମନରେ ଯାହା ଚାଲିଛି, ତା ମନରେ ମଧ୍ୟ ଠିକ ସେଇଆ ଚାଲିଛି। ଆଚ୍ଛା, ଏଟା କୋ ଇନସିଡେଣ୍ଟ ହେଇପାରେ। ଆଉ ଜଣକୁ ପଠା, କିଛି ସ୍ୱର୍ଣ୍ଣ ମୁଦ୍ରା ଦେଇ, ଆଉ ଏଟା ରାଜା ଦେଇଛନ୍ତି ବୋଲି କହିଲା। ସେ ନେଇକି କିଛି ସ୍ୱର୍ଣ୍ଣ ମୁଦ୍ରା ଦେଲା ଆଉ ରାଜା ଦେଇଛନ୍ତି ବୋଲି ବି କହିଲା। ସେ କହିଲା ଯେ ରାଜା ମୋର ଲକ୍ଷେ ବର୍ଷ ବଞ୍ଚନ୍ତି, କାହିଁକି ନା ତାଙ୍କ ଯୋଗୁ ମୁଁ ଆଜି ଏ ଦୁନିଆରେ ତିଷ୍ଠି ପାରିଛି। ସେ ଲୋକଟି କହିଲା, ଆପଣ କିଛି ଦିନ ପୂର୍ବରୁ ବା କହୁଥିଲେ ଯେ ରାଜା ମରିଗଲେ ଧନୀ ହେଇଯିବେନି, ଆପଣ ଏତିକିରେ କେମିତି ସନ୍ତୁଷ୍ଟ ହେଇଗଲେ? ସେଠୁ ସେ କହିଲା, ମୋର ଧନରତ୍ନ ଦରକାର ନାହିଁ, ଆପଣ ଏ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ବି ନେଇଯାଆନ୍ତୁ, କିନ୍ତୁ ମୋ ରାଜା ଏମିତି ସବୁଦିନ ପାଇଁ ବଞ୍ଚିଥାନ୍ତି। ସେ ମୋ ପାଇଁ ଭଗବାନ। ଏଇ କଥା ଆସି ସେ ରାଜଦରବାରରେ କହିଲେ ଏବଂ ଫେରେଇ ଦେଇଥିବା ସ୍ୱର୍ଣ୍ଣ ମୁଦ୍ରାକୁ ମଧ୍ୟ ରାଜାଙ୍କୁ ଦେଲା। ରାଜା ଭାରି ଖୁସି ହେଇଗଲେ। କହିଲେ, ସତେ ତ, ମୋର ଭାବନା ତା ପ୍ରତି ଯାହା, ତାର ଭାବନା ମୋ ପ୍ରତି ମଧ୍ୟ ସେଇଆ। ତେଣୁ ଆପଣମାନଙ୍କର ଭାବନା ଯାହା ପ୍ରତି ଯାହା, ତାର ଭାବନା ଆପଣଙ୍କ ପ୍ରତି ଠିକ ସେଇଆ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।